जय जगन्नाथ फ्रेंड्स, आपण मानू आम चैनल को स्वागत। आज आम मेष राशि ठार आरंभ कर मीन राशि पर्यंत आम राशिचक्र बार गोटी राशि संपूर्ण राशिफल विषय जाणवा। यह पूर्व सर्वप्रथमें पंचांग विषय जाणने। आज हूँ सेप्टेम्बर 16 तारीख गुरुवार 2021 मसीहा भाद्रव मास शुक्ल पक्ष सिंह 31 दिन दशमी तिथि उत्तराषढ़ा नक्षत्र धनुचंद्र निशांत षाठी दंड अहोरत्र। एवं आसतु जाने आज सूर्योदय और सूर्यास्त समय विषय। आज प्रातः 5 घटिका 35 मिनिट्रे सूर्योदय एवं संध्या 5 घटिका 59 मिनिट्रे सूर्यास्त समय रहिबो। फ्रेंड्स, जेमिती कि आपण माने जानि छथि कि आम राशि चक्र रे 12 गोटी राशि रहिछि, तेबे आसतु जानिबा ए 12 गोटी राशि रो भाग्य आज कोन दर्शाउछि, क्यों कार्य से शुभ और मंगलदायक हेबो, आउ क्यों कार्य से अशुभ बा क्षति फल प्रदान करिबो, ताहा आज वीडियो रे जानिबा। मेष राशि ठारु आरंभ करी मीन राशि पर्यंत 12टी राशि रे कोन सब दर्शाउछि, तो प्रथमे जानिबा मेष राशि रे व्यक्ति विशेषक पई आज दिन टी किपरि रहिबो। विभिन्न प्रकार रो समस्या हेतु मानसिक संतुलन रक्षा करिबारु आज असमर्थ हेबे। प्रत्येक कार्य आज आपणकर विलंब और झामलारे संपन्न हेबो। व्यवसाय वाणिज्य एवं परिवहन आपणक आज बाधा प्राप्त हेबो। केतेक क्षेत्र में प्रतियोगिता मनोभाव उपजी पारे। आपणकर आकर्षित व्यवहार अन्य मानकर ध्यान आपणक आड़ को टाणी आणिबो। जो माने ए पर्यंत दरमा पाइनाहंती सेमाने आज मानसिक दुश्चिंतारे मध्य रही पारंती एवं सांगसाथीक ठारु मध्य उधार नै पारंती। एमिती सांगसाथी मानंक सह बाहर को जानतु जो माने आपणक अवस्थार ओ आपणकर आवश्यकता को बुझिबे। लंबा समय अनुजाई फोन रे कथा न होई आपण निजर प्रिय को जोड़ेबे। अन्य मानंकु मध्य कार्य करिबाकु आज बाध्य करंतु नाही। जो कार्य आपण निजे करिबाकु चाहंतिनि। दिनर आरंभ आज टिके प्रातभरा हेले मध्य धीरे धीरे आपणकु भल फल प्राप्त हेबाकु जाउछि। दिनर शेषरे आपणकु यथेष्ट समय मध्य मिलिबो, जहां आपण कोनोसी प्रिय बंधुंकु भेटि समयर सदुपयोग करि पारिबे। जदि आपण निजर जीवन साथीक छडा आउ काहाकु निजे उपरे प्रभाव पकेबाकु सुजोग देउछन्ति, ताहाले संभव अछि कि आपणकर जीवन साथीक आडु आपणकु नकारात्मक प्रतिक्रिया मिलि पारे। आपणक पई आज प्रतिकार हेउछि तुलसी चौरार मूल शुद्ध घीयर दीपटे अवश्य जलातु। यह करने द्वारा आपणकर दिन आहुरी शुभ और उज्जवलमय हो। आसतु जाणने वृष राशि व्यक्ति विशेषक आज दिन टी किपरि रस्थ्य विशेष किसी खराब नभिन्न प्रकार घर झमेला कारण मनटा भल रेखापढ़ा एवं प्रशासन तथा प्रकाशन क्षेत्र में मध्य शुभ फल आज प्राप्त करिबे। बंधु मानक प्रति स्नेह श्रद्धा एवं प्रेमानुरोगी मध्य होई पारंती। यात्रा रे जिनिषपत्र प्रति सतर्क रुहंतु, अथवा हजिजिबा किंबा चोरी हेबार संभावना रहिछि। आज दिन जाक उज्जरे भरी रहिबे एवं जहां भी कार्य करिबे ताहा असमय रे सारी पारिबे। जदि आपण विवाहिता तेबे आपणकर पिलामानंकर विशेष ध्यान रखंतु, नचेत पिलामानंकर स्वास्थ्य खराब मध्य होई पारे एवं आपणकर अनेक पैसा मध्य खर्च होई पारे। आज घरे कोनोसी कथा को नै कलह सृष्टि मध्य होई पारे। निज उपरे टिके आज काबू रखंतु, कारण आजिर दिन अन्य दिन मानंक परे साधारण भावरे कटिबो नाही। केही आपणकु हृदयरु प्रशंसा करिवो। रचनात्मक कार्य करुथुबा व्यक्ति मानंकु आज अनेक असुविधार सामना करिबाकु मध्य पड़ि पारे। आज हुए तो आपण भाबि परंति जे रचनात्मक कार्य ठारु चाकरी करिबा भल अटे। आपणकर संगी आपणक ठारु किछि समय मध्य चाहंती, किंतु आपण तांकु इच्छापूर्ण न करि तांकु दुखित मध्य करि पारंती। आज तांकर एही क्षणता आपणकु स्पष्टता देखा देबो। आपणकर प्रेम आपणकर जीवन साथी आपणकु कोनोसी सुंदर उपहार मध्य देई पारंती। आपणक पई आज प्रतिकार हेउछि मां लक्ष्मीकु पूजा आराधना करंतु एवं मां लक्ष्मीकु धळा फूल अर्पण करंतु। एहा करिबा द्वारा
ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସବୁ ଆଜି ସୁବିଧାରେ ହୋଇଯିବ। କର୍ମକ୍ଷେତ୍ରରେ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମଧ୍ୟ ମନ୍ଥନ କରିପାରେ। ଦ୍ୱନ୍ଦ୍ୱରେ ପଡ଼ି ଆଜି ବନ୍ଧୁମାନଙ୍କର କଥାକୁ ଓଲଟା ବୁଝି ମନକୁ ଭାରାକ୍ରାନ୍ତ କରିପାରନ୍ତି। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ ମଧ୍ୟ କିମ୍ବା କିଛି କରିବା ସକାଶେ ମନ ବଳେ କର୍ମମୁଖର ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ନିଜର ବଞ୍ଚିଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ହସାଏ ତାହା କରିବା ଉଚିତ। ଧନ ଲାଭର ମଧ୍ୟ ଆଜି ବହୁତ ସମ୍ଭାବନା ରହୁଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ମଧ୍ୟ ଆଜି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆପଣଙ୍କର ସାହସ ଆପଣଙ୍କ ପ୍ରେମ ପାଇବାରେ ସଫଳତା ଦେବ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣ ସୃଜନଶୀଳତା କୌଣସି ଜାଗାରେ ହଜି ଯାଇଛି, ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡିପାରେ। ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହ ମଧ୍ୟ ମୁଭି ଯିବାର ଯୋଜନା ମଧ୍ୟ କରିପାରନ୍ତି। ଏହାଦ୍ୱାରା ପରିବାର ଲୋକ ମଧ୍ୟ ଖୁସି ହେବେ ଏବଂ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଆପଣଙ୍କ ଜୀବନସାଥୀଙ୍କର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ନଥିଲା, ଆଜି ଆପଣଙ୍କୁ ତାଙ୍କଠାରୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୃଷ୍ଣଙ୍କୁ ନାଲି ରଙ୍ଗର ଫୁଲ ଏବଂ ତୁଳସୀ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ସେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେମିତି କିଛି ହେବ ନାହିଁ। ବ୍ୟବସାୟ ବାଣିଜ୍ୟ ଏବଂ ପରିବହନ ତଥା ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣା ହିଁ ତିକ୍ତତା ଦେଖାଦେଇପାରେ। ଅର୍ଥହାନି ଏବଂ ଅଭାବ ଅସୁବିଧା ଯୋଗୁଁ ଚିନ୍ତିତ ମଧ୍ୟ ରହିପାରନ୍ତି। ମାନସିକ ଏବଂ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ନିଅନ୍ତୁ ଏବଂ ତେବେ ଯାଇ ଆପଣ ପୂର୍ଣ୍ଣ ଭାବରେ ବିକଶିତ ହୋଇପାରିବେ। ମନେ ରଖନ୍ତୁ, ସୁସ୍ଥ ଶରୀରରେ ହିଁ ଗୋଟେ ସୁସ୍ଥ ମନର ନିବାସ ହୋଇଥାଏ। ଯେଉଁମାନେ ଦୁଗ୍ଧ ଆଦି ଦ୍ରବ୍ୟ ସହିତ ଜଡିତ ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ପ୍ରାପ୍ତିର ସମ୍ଭାବନା ରହିଅଛି। ପରିବାର ଲୋକଙ୍କ ସହ ମଧ୍ୟ ଶାନ୍ତି ଏବଂ ଆରାମରେ ଦିନର ମଜା ଉଠାଇ ପାରିବେ। ଯଦି ଲୋକମାନେ ଅସୁବିଧା କରି ଆପଣଙ୍କର ସମ୍ମୁଖକୁ ଆସୁଛନ୍ତି ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ନିଜର ମାନସିକ ଶାନ୍ତିକୁ ଭଙ୍ଗ କରନ୍ତୁ ନାହିଁ। ଆପଣଙ୍କୁ ଜୀବନସାଥୀଙ୍କର ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କର ଦିନ ଚିନ୍ତାଭର ସାବ୍ୟସ୍ତ ହେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ଆଜି ଅଟେ, କାରଣ ଆଜି ଆପଣଙ୍କୁ ହଠାତ୍ ବଡ଼ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ ଅନୁଭବ କରିଥିବା ଲୋକଙ୍କ ସହ ପରାମର୍ଶ ନିଅନ୍ତୁ। ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ଆଜି ଅବଶ୍ୟ ନିଅନ୍ତୁ। ଜୀବନସାଥୀଙ୍କ କାରଣରୁ ଆଜି ଆପଣଙ୍କୁ ନିଜ ଇଚ୍ଛା ବିରୁଦ୍ଧରେ ବାହାରକୁ ଯିବାକୁ ମଧ୍ୟ ପଡିପାରେ, ଯାହାପରେ ଆପଣ ବିରକ୍ତ ହେବାର ମଧ୍ୟ କାରଣ ହେବନି ପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେହ ଭଲ ରହିବ, ମାତ୍ର କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଜନିତ କ୍ଳାନ୍ତିବୋଧ କରିବେ। ପ୍ରତ୍ୟେକ ପ୍ରକାରର ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତାରେ ଆଜି ସଫଳ ଯୋଗୁ ମନ ଆପଣଙ୍କର ଖୁସି ରହିବ। ଅଫିସରେ ଅପ୍ରିୟ ସତ୍ୟ କହି ସହକର୍ମୀଙ୍କର ଚକ୍ଷୁଶୂଳ ହୋଇପାରନ୍ତି। ମାଲି ମକର୍ଦ୍ଦମା ରଚନାତ୍ମକ କାର୍ଯ୍ୟ ଯାତ୍ରା ଗବେଷଣା ତଥା ପରିବହନରେ ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହସିବା। ଆଜି ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ତାହାର ଉପଯୋଗ କରନ୍ତୁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦରମା ମିଳିନାହିଁ ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହିପାରନ୍ତି ଏବଂ ସାଙ୍ଗସାଥୀଙ୍କ ଠାରୁ ମଧ୍ୟ ଉଧାର ନେଇପାରନ୍ତି। ଆଜି ସାଙ୍ଗମାନଙ୍କ ଠାରୁ ମଧ୍ୟ ଉପହାର ଆପଣଙ୍କୁ ପ୍ରାପ୍ତି ହେବ।
केही आपणंकु हृदयरु प्रशंसा मध्य करिवे आज आपणंकु उपरे समस्तंकर ध्यान केंद्रित हेबो एवं सफलता पाइ आपण समर्थशाली मध्य हेबे आज घरर कोनोसी सदस्य आपणंक सह समय काटिबाकु जीत मध्य धरि पारति आपणंकु एहा समय नष्ट हेला परि लागि पारे आपण एवं आपणंकर प्रियजन आज निजे निजकु निजर सुंदर भावना जणाई मध्य पारिबे आपणंक पई आज प्रतिकार हेउछि तुलसी चौरर माटी को मस्तक रे धारण करंतु एहा करिबा द्वारा आपणंकर दिन आहुरी शुभ ओ उज्ज्वलमय हेबो एबे असंतु जानि नेबा कन्या राशिर व्यक्ति विशेषंक पई आजर दिनटी किपरि रहिबो सखाळु सखाळु बंधुंक अनुरोध रे कोनोसी काम करिबे सकासी मन बळाइबे अवहेला जुगु मध्य केतेक काम सकासी अन्यर साहाज्य सहयोग नेबाकु आज आपण बाध्य हेबे माली मकदमा तर्क वितर्क सभा समिति संगठन निर्माण एवं परिवहन क्षेत्ररु मध्य शुभ फल पाइबे परिस्थिति रे पड़ी निजकु संकुचित करि रखिबाकु बाध्य मध्य हेबे माता पितांकु अणदेखा करिबा आपणंक भविष्यतर संभावनाकु शेष करि देबो भल समय बहुत विशेष अनुजाई रहि नथाए मणिषर कर्म ध्वनिर तरंग परि सांगरे मिसिकी एहा संगीत हुवंती एणु परस्पर विरुद्धरे जाइकी कर्कश शब्दरे परिणत हुवंती आमे जहा करु ताहा ही पाऊ आज आपण बुझी पारिबे जे न बुझी सुझी धन एवं अर्थर अपचय द्वारा भविष्यतरे कौन क्षति होई पारे छोट पिला आपणंकु आज व्यस्त रखिबे सोशल मीडिया रे निजर प्रियंकर दुई तीनटा संदेश आज देखंतु आपणंकु एक सुंदर आश्चर्य करितेला भली अनुभव हेबो एही समय विदेश रे व्यवसाय करिबा पई मध्य उत्तम रहिबो रात्रि समय रे मध्य परिवार वर्गंक ठारु टिके दूर रे रही आपण छात उपरे बा पार्क रे समय काटिबाकु चाहिबे आपणंकर वैवाहिक जीवन एहाठारु अधिक रंगरे भरे केबे नथिला आपणंक पई आज प्रतिकार हेउछि कोनोसी दिन दुखिंकु साहाज्य सहयोग करंतु एहा करिबा द्वारा आपणंकर दिन आहुरी उज्ज्वलमय हेबो एबे असंतु जानिबा तुला राशिर व्यक्ति विशेषंक पई आजर दिनटी किपरि रहिबो विरक्ति प्रकाश करी विभिन्न कथा कहिबा कारणरु विवाद मध्य आज बढ़ी पारे मतांतर जनित कर्म क्षेत्र रे सहकर्मी मानंकर सहायक पाइबे नाही सामाजिक एवं आनुष्ठानिक कार्य रे प्रेरणा प्राप्त हेबो शिल्प वाणिज्य राजनीति कला साहित्य सांबादिकता एवं प्रशासनिक स्तर रे किछिटा व्यतिक्रम परिलक्षित मध्य होई पारे ध्यान एवं आत्मचिंतन आपण मानंक पई विशेष लाभकारी अटे आर्थिक दृष्टिकोण रु आजर दिन मिश्रित फल आपणंकु प्रदान करिवो आज आपणंकु धन प्राप्ति हेले मध्य सेथि पई बहुत परिश्रम करिबाकु मध्य पड़ी पारे सांग एवं परिवार लोकंक सह आनंदर समय कटिवो आज आपणंकु सत्यतार सामना मध्य करिबाकु पड़िबो एवं ताहा जुगु आपण निजर प्रियजनंकु भूली जिबाकु निष्पत्ति मध्य नेबे आपणंकर आंतरिक बाला कार्य क्षेत्र रे आपणंकु दिन रे बुद्धि आनिबा पई आपणंकर सहाय्य करिबो आज आपण घरर छोट मानंकु नी पार्क बा शॉपिंग मॉल जाई पारंती संभव अछि कि कारण जीवन साथींकर थारु आपणंकु कम ध्यान मध्य आज मिलिबो किंतु दिनर शेष रे आपणंकु अनुभव हेबो कि आपणंक पई ही किछि करिबारे से व्यस्त थिले आपणंक पई आज प्रतिकार रहिछि ब्राह्मण मानंकु भोजन एवं दक्षिणा प्रदान करंतु एहा करिबा द्वारा आपणंकर दिन आहुरी शुभ ओ उज्ज्वलमय हेबो एबे असंतु जानिबा बिछरासीर व्यक्ति विशेष मानंक पई आजर दिनटी किपरि रहिबो दीर्घ दिनर अभ्यास पूरण हेबा कारणरु मन प्रफुल्ल रहिबो बंधुंक सहित मनमालिन्य जोगु उदास मध्य रहि पारंती यात्रा समय रे असावधानता वशत द्रव्य नष्ट मध्य होइ पारे कला साहित्य प्रशासन सांबादिकता राजनीति सांगठनिक कार्य रे समस्या आपण छै समाधान होइ जिवो भल जीवन पाई निजर स्वास्थ्य एवं व्यक्तित्व रे उन्नति आनिबाकु चेष्टा करंतु
ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କ କାମରେ ଆସିବ କିନ୍ତୁ ତାହା ସହିତ ଏହି ଧନ ଖର୍ଚ୍ଚ ହୋଇଯିବାର ମଧ୍ୟ ଦୁଃଖ ଆପଣଙ୍କୁ ହୋଇପାରେ ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରଙ୍କୁ ଦେଖା ମଧ୍ୟ କରିପାରନ୍ତି କାର୍ଯ୍ୟାଳୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଜି ଭଲ କାର୍ଯ୍ୟ କରିବାରୁ ମିତ୍ର ପାଲଟି ଯିବେ ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହ କୁଆଡ଼େ ବୁଲିବାକୁ ଯିବାର ଯୋଜନା କରିପାରନ୍ତି ଏହା ସହ ପରିବାର ଲୋକ ମଧ୍ୟ ଏପରି କଲେ ଖୁସି ହେବେ ଏବଂ ଆପଣ ମଧ୍ୟ ଆଜି ତାଜା ଅନୁଭବ କରିପାରିବେ ଆପଣଙ୍କର ଜୀବନସାଥୀ ଗୋଟିଏ ଦେବଦୂତ ପରି ଆପଣଙ୍କର ଧ୍ୟାନ ରଖିବେ ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ଖେଚୁଡ଼ି ପ୍ରସାଦର ଭୋଗ ଲଗାନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଭୁଲ ଖବର ପାଇ ବିବ୍ରତ ମଧ୍ୟ ହୋଇପାରନ୍ତି ବନ୍ଧୁଙ୍କ ସମ୍ମୁଖରେ ପ୍ରିୟ କଥା କହି ଭୁଲ ବୁଝାମଣା ହେତୁ ସମସ୍ୟାକୁ ସୁଧାରି ନେବେ ପାଖ ପଡ଼ୋଶୀମାନେ କିମ୍ବା ଈର୍ଷାପରାୟଣ ବ୍ୟକ୍ତିମାନେ ପରୋକ୍ଷ ଶତ୍ରୁତା କରିପାରନ୍ତି ଆଲୋଚନା ମାଧ୍ୟମରେ ଭଦ୍ର ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ ଜୀବନ ତୃପ୍ତି ଏବଂ ସନ୍ତୁଷ୍ଟ ସାଧନ ରଖିବା ପାଇଁ ନିଜ ମାନସିକ ଦୃଢ଼ତାର ବୃଦ୍ଧି କରନ୍ତୁ ଆଜି କୌଣସି ଏମିତି ସମ୍ପର୍କୀୟଙ୍କୁ ଉଦ୍ଧାର ଦିଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ପୁରୁଣା ଉଦ୍ଧାର ଫେରେଇ ନାହାନ୍ତି ନିଜର ଆନ୍ତରିକ ସମୟସୀମାକୁ ଲଗାନ୍ତୁ ଏହା ଆପଣଙ୍କୁ ଏବଂ ଆପଣଙ୍କର ପରିବାର ଲୋକଙ୍କୁ ଖୁସି ଏବଂ ଶାନ୍ତି ପ୍ରଦାନ କରିବ ଆପଣଙ୍କର ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇବେ ତାଙ୍କୁ କୌଣସି ମନହାର ଉପହାର ଦେବାକୁ ମଧ୍ୟ ଯୋଜନା କରନ୍ତୁ ଏବଂ ତାହାଦ୍ୱାରା ତାଙ୍କ ପାଇଁ ଗୋଟେ ସୁନ୍ଦର ଦିନର ପରିବର୍ତ୍ତନ ହେବା ପାଇଁ ମଧ୍ୟ ଭାବନ୍ତୁ ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଛୁଟିରେ ଯିବାର ଅଛି ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ ଆପଣଙ୍କର ନଥିବା ଅବସ୍ଥାରେ ବି ସବୁ କାର୍ଯ୍ୟ ସଠିକ ଭାବରେ ଚାଲିବ ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ବି ହୋଇଯାଏ ତାହେଲେ ବି ଆପଣ ଫେରିବା ପରେ ତାକୁ ଆରାମରେ ସମାଧାନ କରିପାରିବେ ରାତିରେ ଅଫିସରେ ଫେରିବା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀଙ୍କର ମନ ମହୁଠୁ ବି ଅଧିକ ମିଠା ଅଛି ଆପଣଙ୍କ ପାଇଁ ଆଜି ପ୍ରତିକାର ଅଛି କିଛି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ ମତାନ୍ତର ଜନିତ ମାନସିକ ଅଶାନ୍ତି କ୍ରମଶଃ ବୃଦ୍ଧି ପାଇବା କାରଣରୁ ମନରେ ସରସତା ରହିବ ନାହିଁ ପ୍ରତ୍ୟେକ କ୍ଷେତ୍ରରେ ଆକସ୍ମିକ ଭାବେ କଳହର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆଜିର ପ୍ରତିଶ ଯାତ୍ରାରେ ବନ୍ଧୁଙ୍କ ସହାୟତାରେ ସଫଳତା ପ୍ରାପ୍ତ ହେବ ରପ୍ତାନୀ କାରବାର ଏଜେନ୍ସି ସାମ୍ବାଦିକତାରେ ପ୍ରଶଂସିତ ହେବେ ନିଜକୁ ଆଜି ମାନସିକ ଭାବରେ ଖୁସି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ କୌଣସି ବଡ଼ ସଂସ୍ଥାନରେ ଜଡ଼ିତ ହେବା ଆପଣମାନଙ୍କ ପାଇଁ ଅତି ଲାଭଦାୟକ ସାବ୍ୟସ୍ତ ହୋଇଯିବ ଯଦି ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯାଇପାରେ କିନ୍ତୁ ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା କଥା ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ମଧ୍ୟ ପ୍ରାପ୍ତ ହେବ ନିଜର ସାଥୀଙ୍କୁ ଆଜି କମ୍ ଭାବନ୍ତୁ ନାହିଁ କୌଣସି ବେକାର କାମରେ ଆପଣ ନିଜର ସମୟକୁ ନଷ୍ଟ କରିପାରନ୍ତି ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀଙ୍କ ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନଦୀ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାର ଗୁଳା କରି ପକାଇ ଦିଅନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ ଯେଉଁ ଜିନିଷଟି ନ ପାଇ ବ୍ୟସ୍ତ ହେଉଥିଲେ ସହକର୍ମୀଙ୍କ ମାଧ୍ୟମରେ ତାହା ଅତି ସୁବିଧାରେ ପାଇଯିବେ କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ମଧ୍ୟ ପାଇବେ
ବନ୍ଧୁଙ୍କ ସହିତ ନୂତନ ଯୁକ୍ତିପତ୍ର ସ୍ୱାକ୍ଷରିତ ମଧ୍ୟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ଆଜିର ଯାତ୍ରା ଅବଶ୍ୟ ସଫଳ ହେବ। ଆପଣଙ୍କର ଆକର୍ଷିତ ବ୍ୟବହାର ଆପଣଙ୍କ ଆଡ଼କୁ ଟାଣି ଆସିବ। ଆଜି ଆପଣଙ୍କ ପାଇଁ ଭଲ ଲାଭର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଆପଣ ଆପଣଙ୍କର କ୍ରୋଧ କରିବାର ସ୍ୱଭାବ ପାଇଁ ସେ ସୁଯୋଗକୁ ହରାଇ ପାରନ୍ତି। ଯେଉଁ ବନ୍ଧୁବାନ୍ଧବଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ତାଙ୍କୁ ଆଜି ଦେଖା କରିବାକୁ ଯାଆନ୍ତୁ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବା ବେଳେ ଜୀବନକୁ ପୁରା ସମାପନ ସହ ବଞ୍ଚନ୍ତୁ। ଯେଉଁମାନେ କଳା ଏବଂ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି ସେଇମାନଙ୍କୁ ମଧ୍ୟ ନିଜର କୌଶଳ ଦେଖାଇବାର ସୁଯୋଗ ଆଜି ପ୍ରାପ୍ତ ହେବ। ଆଜି ଆପଣଙ୍କର ପତ୍ନୀ ପ୍ରେମିକାଙ୍କ ସହ ଅଧିକ ସମୟ କଟିବାକୁ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ସେ ବା ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ମଧ୍ୟ ହେବେ। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ଆସିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ସୁବିଧାରେ ସମ୍ପୂର୍ଣ୍ଣ ହେବା କଷ୍ଟକର ହେବ। କର୍ମକ୍ଷେତ୍ରରେ ଅର୍ଥ ଏବଂ ସମ୍ମାନ ପାଇପାରେ କୌଣସି ଅସୁବିଧା ହେବ ନାହିଁ। ଆଲୋଚନା ପରିସରରେ ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ମଧ୍ୟ ପଡ଼ିପାରେ। ସାହିତ୍ୟ ଚଳଚ୍ଚିତ୍ର ନିର୍ମାଣ ପରିବହନ ସଭା ସମିତି କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିବେ। ପିଲାମାନଙ୍କ ସହ ମଧ୍ୟ ଆପଣ ଶାନ୍ତି ପାଇବେ, ଛୁଆମାନଙ୍କର ଯତ୍ନ ମଧ୍ୟ ନେବେ। ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁକୁ ଚୋରି କରିପାରେ, ସେଥିପାଇଁ ଆଜି ସାବଧାନ ରୁହନ୍ତୁ ଏବଂ ମୂଲ୍ୟବାନ ସାମଗ୍ରୀକୁ ଯଥାସମ୍ଭବ ଦାୟିତ୍ୱର ସହ ରଖନ୍ତୁ। ହଠାତ୍ ମିଳିଥିବା କୌଣସି ଭଲ ଖବର ଆପଣଙ୍କର ଉତ୍ସାହକୁ ବଢ଼ାଇ ଦେବ। ପରିବାର ଲୋକଙ୍କ ସହିତ ଏହାକୁ ବାଣ୍ଟିବା ଆପଣଙ୍କୁ ଏହା ଉଲ୍ଲାସରେ ଭରି ଦେବ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିବ। ଆପଣ କୌଣସି ବଡ଼ ଯୋଜନା କିମ୍ବା ଘଟଣାରେ ଭାଗିଦାର ମଧ୍ୟ ହୋଇପାରନ୍ତି, ଯାହା ପାଇଁ ଆପଣଙ୍କୁ ପ୍ରଶଂସା ଏବଂ ପୁରସ୍କାର ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆଯାଉଛି କି ସେମାନେ ସାଙ୍ଗସାଥୀଙ୍କ ମେଳରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଆଗାମୀ ଦିନମାନଙ୍କରେ ସାଙ୍ଗସାଥୀ ମିଳିପାରିବେ, କିନ୍ତୁ ପାଠପଢ଼ାର ଏ ସମୟ ଆଉ ଆସିବ ନାହିଁ। ଆପଣଙ୍କର ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜିର ଦିନଟି ସବୁଠୁ ଉତ୍ତମ ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହା ମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏମିତି ପ୍ରତିଦିନ ରାଶିଫଳ ଭିଡିଓ ଦେଖିବା ପାଇଁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।